କୋଉ ସ୍କୁଲରେ ପଢୁଛୁ? ଏଇ ସ୍କୁଲ ଆଚ୍ଛା ଅଗଷ୍ଟ 15 କେବେ ପଡେ? ଜୁଲାଇ ଆଉ ଜୁଲାଇ ମାସରେ ପଡେ। ଆଚ୍ଛା ଆଉ ଜାନୁଆରୀ 26? ମାର୍ଚ୍ଚ ଆଚ୍ଛା ମାର୍ଚ୍ଚ ମାସ କେତେ ତାରିଖରେ ପଡେ? ଅଫର ହାଁ ନଭେମ୍ବର ହାଁ ନଭେମ୍ବର କେତେ ତାରିଖ? 10 ତାରିଖ 10 ତାରିଖ ପଡେ। କି ବାର? ରବିବାର ରବିବାର ଦିନ ପଡେ। ଆଚ୍ଛା ଆଉ ଜାନୁଆରୀ 26 କେତେ ତାରିଖରେ ପଡେ? 7 ଦିନ 7 ଦିନିଆ ମାସ? ସେ ମାସ ଅଛି 7 ଦିନିଆ? ହଁ କୋଉଠି କୋଉ ଇଏରେ ଲେଖା ହେଇଛି? ଅଛି ହଁ କୋଉ ସ୍କୁଲ କୋଉଠି ଅଛି? ଅଙ୍ଗନବାଡି ଅଙ୍ଗନବାଡି ଲେଖା ହେଇଛି। ଆଚ୍ଛା ଆଉ କୋଉ କ୍ଲାସ ତୋର? ଚତୁର୍ଥ ବନାନ ଗଲୁ? କୁତୁର କାଳିଆ 6